ରାଧାକୃଷ୍ଣ ସାଙ୍ଗମାନେ ଆଜି ଆମେ କୋରାପୁଟ କିଛି ଅଲଗା କାମରେ ଯାଇଥିଲୁ, କିନ୍ତୁ ଆସିଲା ବେଳକୁ ସାବର ଶ୍ରୀକ୍ଷେତ୍ର ଜଗାର ଡୋରି ଲାଗିଲା, ଯାହାଫଳରେ ଆମେ ସାବର ଶ୍ରୀକ୍ଷେତ୍ର ଟିକେ ବୁଲିବାକୁ ପଳେଇଲୁ। ସେଠି ଆମ ଇଣ୍ଡିଆରେ ଯେତିକ ବି ଜ୍ୟୋତିର୍ଲିଙ୍ଗ ଅଛି, ଆପଣମାନେ ଚାହିଁଲେ ଏଇଠି ଆସିକିନି ସାବର ଶ୍ରୀକ୍ଷେତ୍ରରେ ସବୁ ଠାକୁରଙ୍କୁ ଦର୍ଶନ କରିପାରିବେ। ତାପରେ ଜଗନ୍ନାଥଙ୍କର ବିଭିନ୍ନ ପ୍ରକାର ବେଶ, ଯୋଉଟାକି 12 ମାସରେ ଆମର 13 ପର୍ବ ଅଛି, ସବୁ କୋଉ ମାସରେ ଯାହା ବି ସୁନା ବେଶ ହଉ, ନାଗାର୍ଜୁନ ବେଶ ହଉ, ସବୁ ପ୍ରକାର ବେଶ ଏଇ ମନ୍ଦିରର ଚାରିପାଖରେ ତାଙ୍କୁ ବେଶ କରାଇକି ରଖାହେଇଛି। ଆପଣ ଯେତେବେଳେ ବି ଆସିବେ, ଆପଣମାନେ ଯେକୌଣସି ଟାଇମରେ ଆସିଲେ ବି ଜଗା କାଳିଆର ବେଶର ଦର୍ଶନ ଆପଣମାନେ ଏଇ ମନ୍ଦିରରେ ସାବର ଶ୍ରୀକ୍ଷେତ୍ରରେ କରିପାରିବେ। ପୁରୀ ପରେ କୁହାଯାଏ ଯେ ସାବର ଶ୍ରୀକ୍ଷେତ୍ର ହେଉଛି ଦ୍ୱିତୀୟ ପୁରୀ। ଏଠି ଜଗନ୍ନାଥଙ୍କର ପୁରା ମାହାତ୍ମ୍ୟ ବାତାବରଣ ଏତେ ଶୁଦ୍ଧ, ଆପଣମାନଙ୍କ ମନକୁ ପୁରା ମୋହି ନବ। ହଁ ସାଙ୍ଗମାନେ, ଆପଣମାନେ ଯେତେବେଳେ ବି କୋରାପୁଟ ଆସୁଛନ୍ତି ସାବର ଶ୍ରୀକ୍ଷେତ୍ର ଜରୁରୀ ଭାବରେ ଆସନ୍ତୁ। ଜଗନ୍ନାଥଙ୍କର ଏ ଅଭୁଲା ଦୃଶ୍ୟକୁ ଦର୍ଶନ କରନ୍ତୁ। ରହୁଛି, ବାଏ ବାଏ।